ସୁଇଟେବୁଲ୍ pH ଫର୍ ଫିଶ୍ ପଣ୍ଡ ଇଜ୍ ଡ୍ୟାସ୍। ତାହେଲେ ମତ୍ସ୍ୟ ଚାଷ କରିବା ପାଇଁ ପୋଖରୀର pH କେତେ ହେବା ଦରକାର, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 6.5 to 9। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, ପର୍ ମିନିଟ୍ ପଲ୍ସ ରେଟ୍ ଅଫ୍ ଫାଉଲ୍ ଇଜ୍। ତାହେଲେ କୁକୁଡ଼ାର ପ୍ରତି ମିନିଟ୍ରେ ପଲ୍ସ ରେଟ୍ କେତେ, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 150। ଥାର୍ଡ଼ କ୍ୱେଶ୍ଚିନ୍ ଦେଖିବା, ଦ ଜେଷ୍ଟେସନ୍ ପିରିୟଡ଼ ଅଫ୍ ପିଗ୍ ଇଜ୍। ତାହେଲେ ଗୋଟିଏ ପିଗ୍ର ଜେଷ୍ଟେସନ୍ ପିରିୟଡ଼ ମିନ୍ସ ତା'ର ଗର୍ଭଧାରଣ କାଳ କେତେ ଦିନ, ଯାହାର ସଠିକ୍ ଉତ୍ତର ହେଉଛି 110 ଦିନ, ଅପସନ୍ ସି। ଦେନ୍ ଫୋର୍ଥ କ୍ୱେଶ୍ଚିନ୍ ଦେଖିବା, ହିଟ୍ ସାଇକେଲ୍ ଅଫ୍ ବୁଫାଲୋ ଇଜ୍ ହାଉ ମେନି ଡେଜ୍। ତାହେଲେ ଗୋଟିଏ ବୁଫାଲୋର ହିଟ୍ ସାଇକେଲ୍ କେତେ ଦିନ ହୋଇଥାଏ, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21 ଦିନ। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ଅଫ୍ ଦ ଫଲୋଇଂ ଆନିମଲ୍ ଇଜ୍ ହିଟ୍ ରେଜିଷ୍ଟାଣ୍ଟ। ତାହେଲେ ଯେତିକି ବି ଦେଇଛି ଆମର ଅପସନ୍ ହର୍ସ, କାଓ, କ୍ୟାମେଲ୍, ସିପ୍, ସେମାନଙ୍କ ମଧ୍ୟରୁ କେଉଁ ପଶୁଟିର ହିଟ୍ ରେଜିଷ୍ଟାଣ୍ଟ ଅଛି, ଯାହାର ଆନ୍ସର୍ ହେଉଛି ଅପସନ୍ ସି କ୍ୟାମେଲ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବୁଫାଲୋ ମିଲ୍କ ଇଜ୍ ନଟ୍ ୟେଲୋଇସ୍ ବିକଜ୍। ତାହେଲେ ବୁଫାଲୋ ମିଲ୍କ ୟେଲୋଇସ୍ ହେଇନଥାଏ କାରଣ ତାର ସଠିକ୍ ଆନ୍ସର୍ ହେଉଛି ଇଟ୍ କଣ୍ଟେନ୍ସ ମୋର୍ କ୍ୟାଲସିୟମ୍। କାରଣ ହେଉଛି ବୁଫାଲୋ ମିଲ୍କରେ ଅଧିକ ପରିମାଣରେ କ୍ୟାଲସିୟମ୍ ରହିଥାଏ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଦ ନର୍ମାଲ୍ ଲାଇଫ୍ ସ୍ପାନ୍ ଅଫ୍ ସିପ୍ ଇଜ୍ ଏବାଉଟ୍ ହାଉ ମେନି ଇୟର୍ସ। ତାହେଲେ ଗୋଟେ ସିପ୍ର ନର୍ମାଲ୍ ଲାଇଫ୍ ସ୍ପାନ୍ କେତେ ବର୍ଷ, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ରୁ 12 ବର୍ଷ। ଦେନ୍ ଦେଖିବା 8 ନମ୍ବର କ୍ୱେଶ୍ଚିନ୍, ଦ NDRI ଇଜ୍ ଲୋକେଟେଡ୍ ଆଟ୍ ହୁଇଚ୍ ପ୍ଲେସ୍, ଯାହାର ସଠିକ୍ ଉତ୍ତର ହେଉଛି ଡି କର୍ଣ୍ଣାଲ। NDRIର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଡାଏରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, ଇନ୍ ହୁଇଚ୍ ବି ୱାକ୍ସ ଗ୍ଲାଣ୍ଡସ୍ ଆର୍ ଫାଉଣ୍ଡ। ଅପସନ୍ ଏ କୁଇନ୍, ଅପସନ୍ ବି ୱାର୍କର୍ସ, ଅପସନ୍ ସି ମେଲ୍ ବିଜ୍, ଅପସନ୍ ଡି ନନ୍। ତାହେଲେ ୱାକ୍ସ ଗ୍ଲାଣ୍ଡ କାହାଠାରେ ଦେଖାଯାଇଥାଏ, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱାର୍କର୍ସ। ଦେନ୍ ଦେଖିବା 10 ନମ୍ବର କ୍ୱେଶ୍ଚିନ୍, ହାଉ ମେନି କୁଇନ୍ସ ୟୁଜୁଆଲି ଲିଭ୍ ଇନ୍ ଏ ହାଇଭ୍। ଗୋଟିଏ ହାଇଭ୍ରେ କେତୋଟି କୁଇନ୍ ରହିଥାନ୍ତି, ଅପସନ୍ ଏ 2, ଅପସନ୍ ବି 1, ଅପସନ୍ ସି 4 ଆଣ୍ଡ ଅପସନ୍ ଡି ଇଜ୍ 5। ତାହେଲେ ଗୋଟିଏ ହାଇଭ୍ରେ ଗୋଟିଏ ହିଁ ମାତ୍ର କୁଇନ୍ ରହିଥାଏ। ଦେନ୍ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି ଦ ଲାଇଫ୍ ସ୍ପାନ୍ ଅଫ୍ ୱାର୍କର ବି। ତାହେଲେ ୱାର୍କର ବିର ଲାଇଫ୍ ସ୍ପାନ୍ କେତେ ଦିନ, ଏବଂ ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି ହ୍ୱାଟ୍ ଇଜ୍ ଦ କଲର୍ ଅଫ୍ ବିଜ୍ ବ୍ଲଡ଼୍। ବିର ବ୍ଲଡ଼୍ର କଲର୍ କ'ଣ, ଯାହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।